ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ ତଥା ଆଖପାଖ ବିଦ୍ୟାଳୟ ଆସିଥିବା ମୋର ଆଦରଣୀୟ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ ଓ ଆଖପାଖ ବିଦ୍ୟାଳୟ ଆସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ଏହି ସୁରଭି କାର୍ଯ୍ୟକ୍ରମର ଶୁଭେଚ୍ଛା ଜଣାଉଛି। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଚଳିତ ବର୍ଷ ଭାରତ ଜି-20ରେ ବୈଠକ କରିଥିଲା। ଉଦ୍ଯାପନୀ ଭାଷଣରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ, "ସ୍ୱାସ୍ଥ୍ୟ ଅସ୍ତୁ ବିଶ୍ୱ", ଅର୍ଥ ବିଶ୍ୱର ସ୍ୱାସ୍ଥ୍ୟ ଭଲ ରହୁ। ମହାନ ଦାର୍ଶନିକ ପ୍ଲାଟୋ କହିଥିଲେ, ଦେଶ ହେଉଛି ବ୍ୟକ୍ତିବିଶେଷର ବଡ଼ ରୂପ। ଏହି ଦୁଇଟି ଉକ୍ତିକୁ ଏକାଠି କରିବା ତେବେ ଆମେ କହିପାରିବା, ସୁସ୍ଥ ମଣିଷମାନଙ୍କ ବ୍ୟତୀତ ସୁସ୍ଥ ବିଶ୍ୱ ପରିକଳ୍ପନା କରିବା ସମ୍ଭବ ନୁହଁ। ତେଣୁ ତ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ସୁସ୍ଥ ମାନସିକତା ହିଁ ସୁସ୍ଥ ବିଶ୍ୱ ଗଠନରେ ସାହାଯ୍ୟ କରେ। ତେଣୁ ତ ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଯାବତ୍ ଜୀବେ ସୁଖେ ଜୀବେ ଋଣ କୁର୍ତ୍ତା ଘୁର ପିବେ। ଯାବତ୍ ଜୀବେ ସୁଖେ ଜୀବେ ଋଣ କୁର୍ତ୍ତା ଘୁର ପିବେ, ଅର୍ଥାତ୍ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା, ସ୍ୱାସ୍ଥ୍ୟ ହେଇକି ବଞ୍ଚିବା। ସ୍ୱାସ୍ଥ୍ୟ ରେଖା ନିମନ୍ତେ ଆବଶ୍ୟକ ଲଣ କରିବା। ଶରୀରର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଶାରୀରିକ, ମାନସିକ ଆବେଗ ମନୁଷ୍ୟର ଜୀବନକୁ ସୁଖମୟ କରିଦିଏ। ଜଗତୀକରଣ ବିଶ୍ୱ ଆଜି ମନୁଷ୍ୟର ଖାଦ୍ୟାଭ୍ୟାସ, କାର୍ଯ୍ୟଶୈଳୀ ଯୋଗୁଁ ଜୀବନଯାପନ ପ୍ରଣାଳୀରେ ବେଶ ପରିବର୍ତ୍ତନ ଆସିଛି। ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ବହୁଳତା ଜୀବନ ପ୍ରଣାଳୀ ଯୋଗୁଁ 90% ମାନସିକ ରୋଗଗ୍ରସ୍ତ। ଭାରତ ଯୋଗର ଜନନୀ ଅଟେ। ଭାରତ ଆଜି ଯୋଗ କରୁ। ଭାରତ ପ୍ରଚେଷ୍ଟା। ଜୁନ 21 ତାରିଖ ଆଜି ଯୋଗ ଦିବସ। ଉପଯୁକ୍ତ ବ୍ୟାୟାମ ପ୍ରାଣାୟାମ କରିବା ଆମେ ମାନସିକ ସ୍ୱାସ୍ଥ୍ୟ ବଞ୍ଚିପାରିବା। ମନସ୍ୱାସ୍ଥ୍ୟ ବିଜ୍ଞାନ ଜନକ ଜଣେ ଫ୍ରଏଡ ତରଳ ଝାଡ଼ା ଆକ୍ରାନ୍ତ ରୋଗୀକୁ ଡର ଦୂର ହେବାର ଔଷଧ ଦେବାରେ ଝାଡ଼ା ବନ୍ଦ ହୋଇଗଲା। ଏଥିରୁ ଅନୁମାନ କରାଯାଏ ଯେ ମାନସିକ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ତ କୁହାଯାଏ, "A healthy mind reside in the healthy body." ମନୁଷ୍ୟର ଖାଦ୍ୟାଭ୍ୟାସ ବଦଳିଛି। ଚଟପଟା ଖାଦ୍ୟର ବହୁଳ ପ୍ରସାର ଘଟେ। ଏଇ ଯୋଗୁଁ ମେଦବହୁଳତା, ହୃଦଘାତ, ପେଟ ରୋଗ, ଜୈନ ସ୍ୱାସ୍ଥ୍ୟ ପ୍ରଭାବ ପଡ଼ିଛି। ମାଣ୍ଡିଆ ଯାଉ, ସିଝା ସନ୍ତୁଳା ଆଦି ବିରଳ। ଉତ୍ତମ ଖାଦ୍ୟାଭ୍ୟାସକୁ ଆପଣାଇ ପାରିଲେ ସ୍ୱାସ୍ଥ୍ୟ ହୋଇପାରିବ। ପ୍ରାଣବନ୍ଧୁ ତରେଇ କହିଛନ୍ତି, ଧନ୍ୟ ସେ ମାଣ୍ଡିଆ ଯାଉ ରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ। କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, ମୋ ଦେଶ ସେବାରେ ଯାଉ ରେ ପିଲେ, ମୋ ଦେଶ ସେବାରେ ଯାଉ, ଧନ୍ୟ ସେ ମାଣ୍ଡିଆ ଯାଉ। ଚାର୍ବାକ କହିଛନ୍ତି, ପିତ୍ୱା ପିତ୍ତଃ ପୁନଃ ପିତ୍ୱା ଯାବତ୍ ପତିତି ଭୂତଳେ। ପିତ୍ୱା ପିତ୍ତଃ ପୁନଃ ପିତ୍ୱା ଯାବତ୍ ପତିତି ଭୂତଳେ, ଅର୍ଥାତ୍ ମାଟିରେ ଗଡ଼ିଗଲା ପର୍ଯ୍ୟନ୍ତ ନିଶା ସେବନ କରିବ। ବୋଧେ ଯୁବା ସମାଜ ଏଇ ଦୁଇ ଧାଡ଼ିକୁ ଗଣ୍ଠି ପକାଇ ରଖିଛି। ମନୁଷ୍ୟ ଆଜି ବିଡ଼ି, ସିଗାରେଟ, ମଦ, ଗୁଟକା ଆଦିର କବଳରେ। ଏହା ଫଳରେ କି କ୍ୟାନ୍ସର, କିଡନୀ ଫେଲ୍, ସଡ଼କ ଦୁର୍ଘଟଣା ଆଦିର ଶିକାର ହେଉଛି। ବିଶ୍ୱ କରୋନା ମହାମାରୀକୁ ଭୁଲି ନାହିଁ। ସ୍ୱାସ୍ଥ୍ୟ ଏକ ସମସ୍ୟା ରୂପେ ପରିଣତ ହୋଇଛି। ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ପାଇଁ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଟୀକାକରଣ ଆଦି ଅନେକ ବ୍ୟବସ୍ଥା ରହିଛି। ତଥାପି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ଖାଦ୍ୟ